ଆଜି ବରପାଲିରେ ପ୍ରଟେଷ୍ଟ ବ୍ଲକ ଇଣ୍ଡିଆ ବରଗଡ଼ ଶାଖା ତରଫରୁ ଏକ ରାଲି ବାହାର କରାଗଲା। ତହସିଲଦାର ଦେବଜାନୀ ଭୂୟାଙ୍କ ନିକଟରେ ଏକ ଦାବିପତ୍ର ଦିଆଗଲା। ଏହି ଦାବି ଅଛେ ଜମିହୀନ ପରିବାରକୁ ଚାଷ ଲାଗି 2 ଏକର ଜମି ତଥା ବାସହୀନମାନଙ୍କୁ 4 ଡିସମିଲ ଜମି ଦିଆଯାଉ। ଏହି ଶୋଭାଯାତ୍ରା ସଭାପତି ଅନ୍ତର୍ଯ୍ୟାମୀ ପଟେଲ, ସମ୍ପାଦକ ବଶିଷ୍ଠ ଗୁରୁ, ରାଷ୍ଟ୍ରୀୟ ଆନ୍ଦୋଳନ ସଚିବ ଶ୍ରୀ କେଦାରନାଥ ସାହୁ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଆଦିତ୍ୟ ପ୍ରଧାନ, ୟୁଧିଷ୍ଠିର ନାୟକ, ଯୁଗଲ କିଶୋର ସାହୁ, ଅଶୋକ କୁମାର କଲେତ, ଜଗନ୍ନାଥ ପ୍ରସାଦ ମହାଣା, ନାରୀ ନେତ୍ରୀ ଆରତୀ ଗୁରୁ, ବାସନ୍ତୀ ଜେନା, ସଞ୍ଜୁ ନାୟକ, ସାମସୁନ ନିଶା, ଫିରୋଜା ବିବି, ଡୋଲାକର ଭୋଇ, ଉଜ୍ଜ୍ୱଳ ସେନାପତି, ଭୋଲେଶ୍ୱର ବେହେରା, ବଲାଙ୍ଗୀର ନିଶା ନିବାରଣ ବରିଷ୍ଠ ସମାଜସେବୀ ଶ୍ରୀ ରାଜେନ୍ଦ୍ର ସୁନା, ରାଜେଶ ବଗର୍ତ୍ତୀ ଆଦିଙ୍କ ନେତୃତ୍ୱରେ ବାହାର କରାଗଲା। ଏହି ରାଲିରେ ବରପାଲି, ତୁଲଣ୍ଡି, କୁତୁରୁକୁଟା, କାଁସିର, କୁମ୍ଭାରୀ, ମାନପୁର, ବୌଦ୍ଧ, ବଲାଙ୍ଗୀର ଆଦି ବିଭିନ୍ନ ଜାଗାରୁ ଆସିକରି କର୍ମୀ ଆର୍ ସଭ୍ୟମାନେ ସାମିଲ ହେଲେ। ଆଜ୍ଞାମାନେ, ଆପଣ 2ଟା ଦାବି ନେଇକରି ଆସିଛନ୍। ଗୋଟେ ଦାବି ହେଲା ଜମିହୀନମାନଙ୍କୁ 2 ଏକର ଚାଷ ଜମି ଦିଆଯାଉ, ଆର୍ 2 ନମ୍ବର ବାସହୀନମାନଙ୍କୁ 4 ଡିସମିଲ ବାସ ବନାବାର୍ ଲାଗି ଦିଆଯାଉ। ବେଲେ ଆପଣଙ୍କୁ କାଣା ଲାଗୁଛେ କି ଦାବିଟା ପୂରଣ ହେଇପାର୍ବା? ଆଚ୍ଛା, ଆଗ ପ୍ରୋଭିଜନ ଥିଲା 2 ଏକର ଚାଷ ଜମି ଲାଗି, ବର୍ତ୍ତମାନ ସେ ପ୍ରୋଭିଜନ ଅଛେ କି? ଆଚ୍ଛା, ବାସଭବନ ଲାଗି 4 ଡିସମିଲ ତ ଦିଆଯିବା ସେ ପ୍ରୋଭିଜନରେ ଅଛେ। ଆପଣଙ୍କୁ କାଣା ଲାଗୁଛେ ସେ ବାସଭବନ ଆପଣ ଦାବି ପୂରଣ କରିପାରିବେ? ତହସିଲଦାର କି କଲେକ୍ଟର କି ଆମର ସରକାର ନିଶ୍ଚୟ ଭାବରେ କରିପାରିବେ। ଆପଣମାନେ ଦେଖିଥିବେ ଯେ ଟପ୍ ଟପ୍ ଲିଡର IAS IPS ଆଉ ଯେନ୍ମାନେ ନେତା, ସେମାନେ ଦେଶ ସ୍ୱାଧୀନ ହେବା ପରେ ସବୁ ଜମି ଲୁଟିଛନ୍ ବହୁ ଜାଗାରେ। ତାର ଜମିର ସୀମା ହିଁ ଜମି ଦୁର୍ନୀତି ବୋଲିକିରି ସୂଚନା ଅଧିକାର ଆଇନରେ ସବୁ ସୂଚନା ମିଳିଛି। ତେଣୁ ଆମେ ଆଶା କରୁଛୁ ଯେ ଯେନ୍ ଜମି ଗୁଡ଼ାକ ଲୁଟି ନେଇଛନ୍ ଯେନ୍ମାନେ, ସେ ଜମି ଗୁଡ଼ାକ ଫେରେଇବେ, ଆଉ ଜମିହୀନ କେହି ରହିବେ ନାହିଁ ସାରା, ମାନେ ଓଡ଼ିଶାରେ କେହି ଜମିହୀନ ରହିବେ ନାହିଁ। ଏତିକି ଜମି ଅଛି ଆମର ଓଡ଼ିଶାରେ ଅଛେ, ଆଉ ବିଶେଷ କରି ବରପାଲି ବରଗଡ଼ ଅଞ୍ଚଳରେ ବି ଏତେ ଜମି ଅଛେ ଯେ ସେ ଜମି ଗୁଡ଼ାକ ସବୁ ବେଦଖଲ ବେଆଇନ ଦଖଲ କରିଛନ୍। ତାଙ୍କନୁ ହଟେଇକିରି ଯଦି ଦିଆଯିବା ସବୁ ଲୋକ ଜମି ପାଇବେ, ଏଇଟା ଆମେ ନିଶ୍ଚୟ ଭାବେ ଦୃଢ଼ ବିଶ୍ୱାସ ରଖିଛୁ। ଆଉ ଏଇଟା ବି ଆମେ ଚାହୁଁଛୁ ଯେ ଜମିହୀନ ଜମି ପାଇବେ, ଭୂମିହୀନ ଭୂମି ପାଇବେ। ଏଇଟା ଖାଲି ଆମର ବରପାଲି ବରଗଡ଼ ଅଞ୍ଚଳ ଲାଗି ଅଛେ କି ଆପଣ ଏ ଆପଣଙ୍କ ଅଭିଯାନକେ ଆଗକେ ବି ବଢ଼ାବେ? ଆମର ଅଭିଯାନଟା 2014 ବୌଦ୍ଧ, ବଲାଙ୍ଗୀର, ଦେବଗଡ଼ ଏବଂ ବିଭିନ୍ନ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଚାଲିଛି। ଏବେ ବରଗଡ଼ ଜିଲ୍ଲାରେ ପ୍ରଥମ କରି ଆମର ତାର ମାନେ ଆଇସୋଲେଟ୍ରେ ହେଇଥିଲା, ସେଟା ଭୂମିହୀନ ସଂଘ ନାଁରେ କରାହେଇଥିଲା। ଆଉ ବର୍ତ୍ତମାନ ଯେନ୍ ବରପାଲି କରାହେଇଛି ପ୍ରାଉଟିଷ୍ଟ ବ୍ଲକ ଇଣ୍ଡିଆ ସିଧାସଳଖ ରାଜନୈତିକ ଦଳ ତରଫରୁ ଆମେ ଏଇଟା ସଂଗଠିତ କରିଛୁ। ସେ ଯେନ୍ ଆପଣ ସବୁ ବିଭିନ୍ନ ଜାଗାରେ କଲେ ଆନ୍ଦୋଳନ, ସେ ତାର ଆପଣ ପ୍ରତିଫଳ କିଛି ପାଇଛନ୍? ନିଶ୍ଚୟ ଭାବରେ ଆମର ବହୁତ ବଲାଙ୍ଗୀର ଦେବଗଡ଼ରେ କିଛି ଲୋକ ଜମି ପାଇଛନ୍, ଆହୁରି ପ୍ରୋସେସରେ ଚାଲିଛି, ଯାହାଦ୍ୱାରା କି ସମସ୍ତେ ଜମି ନିଶ୍ଚୟ ପାଇବେ। ଆଜ୍ଞା ଆଜ୍ଞା, ଆପଣ ଏ ଅଭିଯାନର ପ୍ରତିଷ୍ଠାତା? ଆଜ୍ଞା, ଭୂମିହୀନ ସଂଘର ମୁଁ। ହଁ, କେନ୍ ମସିହାରେ ଆପଣ ଏ ଅଭିଯାନ ଆରମ୍ଭ କଲେ? ଗତ ବର୍ଷ। କେତେ ଜାଗାରେ ଆପଣ ସଫଲ ହେଇଛନ୍ତି ଆଜ୍ଞା? ଏଇ ଦାବି କରିକିରି କେତେ ଜାଗାରେ ଆପଣ ସଫଲ ହେଇଛନ୍ତି? ଆମେ ଆଜ୍ଞା ଦେଗାଁ ବ୍ଲକରେ ସଫଲ ହେଇଛୁ, ବଲାଙ୍ଗୀର ବ୍ଲକରେ ସଫଲ ହେଇଛୁ। ଆମେ 7 ମାସର 7 ତାରିଖ 1064 ଆମେ ଏଇଟା କାର୍ଡ ଫର୍ମ ଭରିକି ଦେଇଛୁ। ତାପରେ ଆଜ୍ଞା 8 ମାସର 10 ତାରିଖ ମଧ୍ୟ ଆମେ ଆଜ୍ଞା 1700 ଭରିକି ଦେଇଛୁ। ତ ଆମର କାର୍ଡ ଦେଲା ପରେ 7 ମାସର 7 ତାରିଖ 10 ତାରିଖ 9 ତାରିଖ ଆମର ଅପୋଜିସନ୍ ଲିଡର ଆଜ୍ଞା ନରସିଂହ ମିଶ୍ର, ସେ ତାପରେ ସାଙ୍ଗେ ସାଙ୍ଗେ DRDA କଲେକ୍ଟରକେ କହିଲେ ଯେ ଏମାନଙ୍କର ଦାବି ଜଲ୍ଦି ପୁରା କର ବୋଲି। ବୋଲେ କେତେ ଲୋକଙ୍କୁ ଜାଗା ମିଳିଗଲା?
ଆଜ୍ଞା ଜାଗା ତ ଆମେ ଅନେକ ଲୋକଙ୍କୁ ଜାଗା ବି ମିଳିଗଲା, ଆମେ ପୁରା ରିପୋର୍ଟ ନେଇଦେଲେ ବି ଦୁଇ ନମ୍ବରରେ ଆମର କାଣ ହେଇଛି ଯେ ଅଧିକାଂଶ ଲୋକଙ୍କୁ ବର୍ତ୍ତମାନ ନେଇ ମିଳିବାର ତାର ଆମେ କିନ୍ତୁ ବ୍ଲକରେ କିଛି ଲୋକଙ୍କୁ ଦେଇଛୁ। ଆପଣଙ୍କ ବିଶ୍ୱାସ ଅଛି ଯେ ନବୀନ ସରକାର ଆପଣଙ୍କ କଥା ମାନିକରି ଦାବି ପୂରଣ କରିପାରିବେ? ଦାବି ଆଜ୍ଞା ପୂରଣ ତ ବାଧ୍ୟ କରିବାକୁ ପଡ଼ିବ, ଯେହେତୁ ଆମେ ଏ ଦେଶର ନାଗରିକ, ଆମର ମୌଳିକ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି। ଗୋଟେ ଦେଶରେ ଯଦି ଆମର ଦେହ ଟିକେ ନେଇନ ବୋଲେ ଆମର ଆଇଡେଣ୍ଟି କାର୍ଡ଼ର କାଣ ମୂଲ୍ୟ ହେ? ଆପଣ ଦେଶର ନାରୀ ଶକ୍ତି, ଆପଣମାନଙ୍କର ପଛରେ 400-500 ନାରୀମାନେ ଆଜି ଦାବି ଲାଗି ଆସିଛନ୍ତି। ଆପଣଙ୍କୁ କାଣ ଲାଗୁଛେ ଆପଣଙ୍କ ଦାବି ପୂରଣ ହେଇପାର୍ବା? ଆମର ବଲାଙ୍ଗୀର ଜିଲ୍ଲାରେ ଦେଖନ୍ତି ଆମେ 3,500 ପ୍ରଥମରେ କରିଥିଲୁ ରେଲି, ତାପରେ ଦେଖାନ୍ତି ଯେ ସେନ୍ତା 4,000 ଯାକି କରିଥିଲୁ। କିନ୍ତୁ ମହିଳାମାନଙ୍କର ଏସବୁ ଦେଖିକିନା ତହସିଲଦାର ଆମର ଦେଖାନ୍ତ ଯେ ରିସିପ୍ଟ ଫର୍ମ ଦେଇଛନ୍ ଆମକୁ, ସେ ସ୍ୱୀକୃତି କଲେ ଡବଲ। ଯେତେବେଳେ ତାର ମାନେ ଆମର ରିଲିଜ ହେଲା ରାତାରାତି ଯେ ନବୀନ ପଟ୍ଟନାୟକ ବି ଏବେ ଆନାଉନ୍ସ କରିଦେଲେ ଯେ କି ଚ୍ୟାନେଲ ମାଧ୍ୟମରେ ଯେ କି ବଲାଙ୍ଗୀର ଜିଲ୍ଲାର ଯେତିକି ଭୂମିହୀନ ମହିଳା ମା ମାନେ ଅଛନ୍ ବା ଲୋକ ଜନତା ଜନସାଧାରଣ ଅଛନ୍, ତାଙ୍କୁ 4 ଡିସମିଲ ଲେଖାନ୍ ତା ମାନେ ଜାଗା ଦିଆଯାଉ। ଆଚ୍ଛା 2 ଏକର ସର୍ଭେ କରୁଛୁ ଆମର ୱାର୍ଡ ମାନେ, ସେଇ ସର୍ଭେ ଫର୍ମ କୁ ନେଇକିନା ଆମେ ଜେରକ୍ସ କପି କରିକିନା ତହସିଲଦାର ଠାନେ ରିସିଭ କରିକିନା ପୁଣି ଆଣିକିନା ରିସିଭ ଫର୍ମ ଆମେ ମା ମାନଙ୍କେ ଦଉଛୁ। ରିସିଭ ଫର୍ମ ହେଲା ତାଙ୍କର ହେଲା ପ୍ରଥମ ଧନ, ରିସିଭ୍ ଫର୍ମ ନହେଲେ କାଲି ଯଦି ଆମର ବଲାଙ୍ଗୀର ଜିଲ୍ଲାର ୱାର୍ଡ଼ରେ ଯଦି ସର୍ଭେ ହେଇଗଲା ଆର୍ଇ ସର୍ଭେ, ତାହେଲେ ସେ ପ୍ରମାଣପତ୍ର ମାଗବେ ଯେ କି ତୁମେ ଯଦି ଏ ଜମି ଭୂମି ମାଗବାର ଲାଗି ଚାହୁଁଛ ତୁମ ଠାନେ ପ୍ରମାଣ କାଣା, ସେମାନେ ପ୍ରମାଣ ଦେଖାଇ ପାରିବେ ଯେ କି ଆମେ ତହସିଲଦାର ଠାନେ ଅଭିଯୋଗ କରିଥିଲୁ ଏବଂ ତହସିଲଦାର ଆମକୁ ରିସିଭ୍ କରିକିନା ଆମକୁ ଏଇ ଫର୍ମଟା ଦେଇଛ, ସେଇଟା ଦେଖାଲେ ତାଙ୍କ ନାଁ ରିପୋର୍ଟରେ ଯିବା ଏବଂ ଆଗାମୀ ଦିନରେ ସେମାନେ ଜମି ପାଇପାରିବେ। ତାପରେ କଲେକ୍ଟର କି ଏଡିଏମ୍ ତାଙ୍କୁ କିଛି କିଛି ଆମେ 100% ଏନକ୍ୱାରି ଆମେ କରିବୁ, ତାପରେ ସେମାନେ କିଛି କିଛି ଏନକ୍ୱାରି କରିବେ। ତ ଏଇଟା ପ୍ରୋସେସ୍ ଅଛି, ଏଇ ପ୍ରୋସେସ୍ ଅନୁସାରେ ହେଇସାରିଲା ପରେ ଆପଣମାନେ ଯେଉଁମାନେ ଏଲିଜିବୁଲ ହେବେ ନିଶ୍ଚୟ।